ଏତଦ୍ୱାରା ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି କି ଆପଣ ଆପଣମାନଙ୍କ ଥିବା ବର୍ଷ ବର୍ଷ ଧରି ଅସୁବିଧାକୁ ଆପଣମାନେ ବାର ବାର ବାରମ୍ବାର ଆପଣମାନଙ୍କର ପ୍ରତିନିଧିକୁ ଜଣାଇ ଆସୁଛନ୍ତି, ତଥାପି କିଛି ଆପଣମାନଙ୍କର କାମ ହେଉନାହିଁ। ତେଣୁ ଆସନ୍ତାକାଲି ଦଶ ଘଟିକା ସମୟରେ ଆପଣଙ୍କର ପ୍ରିୟ ସଚିବ ଏମ୍କେ ପାଣ୍ଡିଆନ ଆସୁଛନ୍ତି ଆପଣମାନଙ୍କର ଗ୍ରାମକୁ। ତେଣୁ ବିନୀତ ଅନୁରୋଧ କରୁଛୁ, ବୁଢ଼ାଠୁ ବୁଢ଼ୀ ଯାଏ, ଟୋକାଠୁ ଟୋକି ଯାଏ, ପିଲାଠୁ ପିଲି ଯାଏ ସମସ୍ତେ ଆସନ୍ତୁ ଆପଣମାନଙ୍କର ସମସ୍ୟା ନେଇକରି ସାର୍ ଫଟାଫଟ ଆଉ ଚଟାଫଟ ସମାଧାନ କରିବେ। କହିଲୁ ନମସ୍କାର। ଓହୋ, କଣ ହେଲାନି ଦେଶ ଦୁନିଆ ଖବର? ଆରେ ଇଏ କି ଖବର ବା? ଚୁମୁକି, ଏ ଚୁମୁକି, ଆରେ କୁଆଡ଼େ ଗଲୁ ଚୁମୁକି? ମା ଚୁମୁକି, କାଇଁ ଡାକୁଛୁ ଲୋ ବା? ତୁ ହୁଣ୍ଡିଟା, କାଲି ବଡ ସଚିବ ଆସିବେ, ତୁ କାଠ ନ କରିକି ଯା କଲମ ଆଉ କାଗଜ ନେଇକି ଆସିବୁ, ଯା। ହଇଲୋ ବା, ମୁଁ କଣ କଥା କହିବି, ତୋର କଥା ଅଲଗା ପ୍ରକାର ଆଉ। ଲେ ବା, ତୋର କଣ ଅସୁବିଧା ଅଛି ତୁ ସଚିବକୁ କହିବୁ? ହଁ, ମୁଁ ତ ପୁରା ଫିଟ୍ ପାଟ ଅଛି ଆଉ ତୁ ବି ତ ପୁରା ଫିଟ୍ ପାଟ ଅଛୁ ଆଉ। ଆରେ ତୁ ହୁଣ୍ଡିଟା କିରେ, ମୋର ସିନା ଅସୁବିଧା ନାହିଁ, ତୁ ତ ଜାଣିଛୁ ଶୀତ ଦିନ ଆସିଲାନି ପରା। ଗାଈ ମାନଙ୍କ ପାଇଁ କମଳ, ବାଛୁରୀ ମାନଙ୍କ ପାଇଁ ମଶାରି, କୁକୁଡ଼ା ମାନଙ୍କ ପାଇଁ ଚପଲ, ଏମିତି ପରା ବହୁତ କିଛି। ତୁ ଆଉ କାଠ କରନା, ଝଟ ନେଇକି ଆସେ। ହ୍ୟାଲୋ, ହେ ମାଳିନୀ, ତୁ ଜାଣିଲୁନି ସଚିବ କାଳି ଅଲଗା ଦେଶର ଲୋକ, ତାଙ୍କ କଥାବାର୍ତ୍ତା ଆମ ପରିକା ନୁହେଁ ଲୋ, ଆମ ସମସ୍ୟା ସେ କେମିତି ଜାଣିବେ କି ଲୋ? ମୁଁ ପରା ସେଥିପାଇଁ ଖାସ ପରା ଅଲଗା ଭାଷା ଗୋଟେ ଶିଖି କରି ଆଇଛି। କଣ କହୁନୁ ଟିକେ, ଏଠି ତ କେହି ନାହାନ୍ତି, କହ ଟିକେ ମୁଁ ଶୁଣେ। ପୁନ୍ନାଲି ପାର୍ବୁ, ଇନ୍ନାଲି ପାର୍ବୁ, ପୁ ପୁ ପୁ, ମୁଁ ବି ଜାଣିଛି। କୁଞ୍ଚନ କୁଞ୍ଚନ ପୁ, କୁଞ୍ଚମ କୁଞ୍ଚମ ପୁ, ପୁ ପୁ ପୁ, ନାନି କୁଞ୍ଜମ କୁଡୁଆ। ନାନି ଏତେ ଖୁସି ଆଉ ହୁଅନି ମ, ତାଙ୍କୁ ଓଡ଼ିଆ ବି ଜଣା ଅଛି, ମୁଁ ପରା ସେଇଥିପାଇଁ ଓଡ଼ିଆରେ ଲେଖିକି ଆଣିଛି। ଆରେ ଶଙ୍କରା, ତୁ କଣ ଆମକୁ ଏସବୁ କଥା କହୁନୁ? ହଉ ଚାଲ, ଏବେ ଜାଣିଲ ତ ଲେଟ୍ ହେଲାନି, ସିଆଡ଼େ ଯିବା, ଚାଲ ମିଟିଂ। ହାଲୋ ହାଲୋ ହାଲୋ, ଉଡ଼ିଗଲା ଗେଣ୍ଡାଳିଆ, ପଡ଼ିଗଲା ଛାଇ, ବାଟ ଖର୍ଚ୍ଚ ଅଛି, ଚିନ୍ତା କରିବାର ନାହିଁ। ମାରତାଳି ଉପସ୍ଥିତ ଥିବା ଆମ ଏହି ଗ୍ରାମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆବଶ୍ୟକତା ଠାରୁ ସମସ୍ତଙ୍କୁ ଅନେକ ଅନେକ ନମସ୍କାର, ଏବଂ ସର୍ବଶେଷରେ ଆମ ଗ୍ରାମର, ଆମ ରାଜ୍ୟର, ଆମ ଗ୍ରାମର ସମସ୍ତ ଲୋକମାନଙ୍କର ଚିତା କାଟି ସରି ସରି ଖଟି ଖଟି ନିଜକୁ ଉତ୍ସର୍ଗ କରିଥିବା ସେହି ମହାନ ମାଲଣ୍ଡାକୁ ସରି ସରି ପୁଣି ଥରେ ସରି ସେହି ମହାନ ଆତ୍ମା ଶ୍ରୀଯୁକ୍ତ ଏମ୍ କେ ପାଣ୍ଡିଆନଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପାଣ୍ଡିତ୍ୟ ପ୍ରଦାନ କରିବେ। ମାରତାଳି ଟି ଦେବି ଚିକେନ କରିବିନି ଖଣ୍ଡିଏ, ମାଇ ପିକି ମୋର ନମସ୍କାର ପୁରୁଷକୁ ମୁଣ୍ଡିଆ। ମାରି ଚାଲତାଳି ସମସ୍ତ ଗ୍ରାମବାସୀଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି କି ଗ୍ରାମର, କି ଏ ସହରର, କି ଏ ରାଜ୍ୟର ସମସ୍ତ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନିଷ୍ଠା ଆଉ ଚେଷ୍ଟା ଦୁଇଟା ସାରା ମୁଁ କରିବି। ଏବେ କଣ କରିବ ତାଙ୍କ ସାମ୍ନାରେ କହୁନ, 25 ବର୍ଷ ହେଲାନି, କଣଟା ଛିଡ଼ି ପକୁଛୁ କି? ଥାରେ ଅଛେ କର୍ମ ହିଁ ଭଗବାନ, ଭଗବାନ ନା ଛେଳି ମା, ଆପଣମାନେ ସମସ୍ତ ଲୋକମାନେ କର୍ମ କରି ଚାଲନ୍ତୁ, ଆପଣମାନଙ୍କ ପଛରେ ରକେଟ୍ ନଗେଇବା ଦାୟିତ୍ୱ ମୋର, ଆପଣମାନେ ଜାଣିଲେ ଖୁସି ହେବେ। ମୁଁ ଆପଣମାନଙ୍କର ପାଇଁ 5ଟା ଯୋଜନା କରିଛି। ଏକ ହେଲା ମୋ ଛେଳି ଯୋଜନା, 2 ହେଲା ମୋ କୁକୁଡ଼ା ଯୋଜନା, 3 ହେଲା ମୋ ମଦ ଯୋଜନା, 4 ହେଲା ମୋ ଧନ ଯୋଜନା, 5 ହେଲା ମୋ ଜାନୁ ଯୋଜନା। ଆପଣମାନଙ୍କୁ ଟିକେ କ୍ଲିୟର କ୍ଲାରିଫାଇ କରିଦଉଛି, ମୋ ଛେଳି ଯୋଜନା
आउ मो कुकुड़ा योजना समस्ते नहीं पारे। मो धन योजना मो जानू योजना बेसिकली कॉलेज पिला मानकर पाई जो मैंने 16 वर्ष रु 18 भितरे अछंत 30 हेले भी चलवा आउ एकटा रही गला सेटा हला मो मद योजना। जो भाइयो भौणी मैंने एई चारटा योजना रे फेलोअर हेबे खास तांकर पाई मो मद योजना। कौन योजना? मो मद योजना। ओ हो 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 की विचित्र योजना गुडा देछो सेति पई आपन को पाखरे आमे बहुत खुशी अछु आउ आपन को पाखरे पूरा कृतकृत हेई आमे पूरा गुदगुद हे जाछु सेति पई समस्त।